ଆଜି ଆମେ ଏକ ଏମିତି କାହାଣୀ ଭିତରକୁ ଯିବା ଯେଉଁଠି ଜଣେ ଦେବତା ନା ସମ୍ପୂର୍ଣ୍ଣ ମଣିଷ ଥିଲେ ନା ସମ୍ପୂର୍ଣ୍ଣ ପଶୁ। ତାଙ୍କର ଆବିର୍ଭାବ ଅହଙ୍କାର ଉପରେ ଭକ୍ତିର ଚରମ ବିଜୟର ପ୍ରତୀକ। ତେବେ ଆସନ୍ତୁ ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାରଙ୍କ ସମର୍ପିତ ପର୍ବ ନରସିଂହ ଜୟନ୍ତୀ ବିଷୟରେ ଆହୁରି ଭଲ ଭାବରେ ବୁଝିବା। ଭଗବାନ ନରସିଂହଙ୍କ ଏହି ଶକ୍ତିଶାଳୀ ଚିତ୍ରକୁ ଦେଖନ୍ତୁ। ଏହା ସହ ଲେଖା ହୋଇଥିବା ମନ୍ତ୍ରର ଅର୍ଥ ବହୁତ ଗଭୀର। ମୁଁ ତାଙ୍କୁ ପ୍ରଣାମ କରୁଛି, ଯିଏ ସ୍ୱୟଂ ମୃତ୍ୟୁ ପାଇଁ ମୃତ୍ୟୁ ସଦୃଶ। ଏହା କେବଳ ଗୋଟିଏ ବାକ୍ୟ ନୁହେଁ, ବରଂ ତାଙ୍କର ଅସୀମ ଶକ୍ତିର ପରିଚୟ। ତେବେ ନରସିଂହ ଜୟନ୍ତୀ ପ୍ରକୃତରେ କ'ଣ? ସହଜ ଭାଷାରେ କହିଲେ ଏହା ସେହି ପବିତ୍ର ଦିନର ପାଳନ ଯେଉଁଦିନ ଧର୍ମକୁ ବଞ୍ଚାଇବା ପାଇଁ ଭଗବାନ ବିଷ୍ଣୁ ଏକ ଅଦ୍ଭୁତ ରୂପରେ ପୃଥିବୀକୁ ଆସିଥିଲେ। ଏହି କାହାଣୀରେ ମୁଖ୍ୟତଃ 3 ଜଣ ଚରିତ୍ର ଅଛନ୍ତି: ପରମ ଭକ୍ତ ପ୍ରହ୍ଲାଦ, ତାଙ୍କର ଅତ୍ୟାଚାରୀ ରାକ୍ଷସ ରାଜା ପିତା ହିରଣ୍ୟକଶିପୁ, ଆଉ ଏହି ଦୁହିଁଙ୍କ ସଂଘର୍ଷର ସମାଧାନ ପାଇଁ ଆସିଥିବା ସ୍ୱୟଂ ଭଗବାନ ନରସିଂହ। ଆମ ପୁରାଣରେ ଗୋଟିଏ କଥା ବାରମ୍ବାର କୁହାଯାଇଛି, ଯେବେ ଯେବେ ପୃଥିବୀରେ ପାପ ବଢ଼େ, ଅଧର୍ମ ଚରମ ସୀମାରେ ପହଞ୍ଚେ, ସେତେବେଳେ ଧର୍ମର ପୁନଃସ୍ଥାପନା ପାଇଁ ଭଗବାନ ବିଷ୍ଣୁ ଅବତାର ନିଅନ୍ତି। ନୃସିଂହ ଅବତାର ଠିକ୍ ସେହିପରି ଏକ ଜରୁରୀ ପଦକ୍ଷେପ ଥିଲା, ଯାହାର ଆବଶ୍ୟକତା ଜଣେ ଅହଙ୍କାରୀ ରାକ୍ଷସ ରାଜା ପାଇଁ ସୃଷ୍ଟି ହୋଇଥିଲା। ତ କାହାଣୀର କେନ୍ଦ୍ରରେ ଅଛନ୍ତି 2 ଜଣ। ଗୋଟେ ପଟେ ଈଶ୍ୱରଙ୍କ ପ୍ରତି ଅଟଳ ବିଶ୍ୱାସ ରଖିଥିବା ପୁତ୍ର ପ୍ରହ୍ଲାଦ, ଆଉ ଅନ୍ୟପଟେ ନିଜକୁ ହିଁ ଈଶ୍ୱର ବୋଲି ଘୋଷଣା କରିଥିବା ତାଙ୍କର ଶକ୍ତିଶାଳୀ ରାକ୍ଷସତିତା ହିରଣ୍ୟକଶିପୁ। ହିରଣ୍ୟକଶିପୁର ଏତେ ଗର୍ବ ଆସିଲା କେଉଁଠୁ? ତା ପଛରେ ଥିଲା ଏକ ବରଦାନ। ସେ କଠୋର ତପସ୍ୟା କରି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲା, ଆଉ ଏମିତି ଏକ ବରଦାନ ମାଗିଥିଲା ଯାହା ତାକୁ ପ୍ରାୟତଃ ଅମର କରିଦେଇଥିଲା। ସେ ଭାବୁଥିଲା ଯେ ତାକୁ କେହି ବି ମାରିପାରିବେ ନାହିଁ। ଆଉ ଏଇଠି ହିଁ କାହାଣୀର ସବୁଠୁ ମଜାଦାର ମୋଡ଼ ଆସେ। ହିରଣ୍ୟକଶିପୁର ବରଦାନ ଗୋଟେ ଜଟିଳ ତାଲାବଳି ଥିଲା, ଆଉ ଭଗବାନଙ୍କ ଉପାୟ ଥିଲା ତାର ସଠିକ୍ ଚାବି। ଚାଲନ୍ତୁ ଦେଖିବା କେମିତି ପ୍ରତ୍ୟେକ ସର୍ତ୍ତକୁ କଟାଗଲା। ତାକୁ ମଣିଷ ବା ପଶୁ ମାରିପାରିବେନି, ତେଣୁ ଆସିଲେ ଅଧା ମଣିଷ ଅଧା ସିଂହ। ମୃତ୍ୟୁ ଘର ଭିତରେ କି ବାହାରେ ହେବନି, ତେଣୁ ଜାଗା ଥିଲା ଦୁଆରବନ୍ଧ। ପୃଥିବୀ କି ଆକାଶରେ ନୁହେଁ, ତେଣୁ ତାକୁ ନିଜ କୋଳରେ ମରାଗଲା। ଦିନରେ କି ରାତିରେ ନୁହେଁ, ତେଣୁ ସମୟ ଥିଲା ସନ୍ଧ୍ୟା। ଆଉ କୌଣସି ଅସ୍ତ୍ରରେ ନୁହେଁ, ତେଣୁ ବ୍ୟବହାର ହେଲା ନିଜ ନଖ। ଦେଖିଲେ ତ କେତେ ଚତୁରତାର ସହ ପ୍ରତ୍ୟେକ ସର୍ତ୍ତର ସମାଧାନ କରାଗଲା। ବର୍ତ୍ତମାନ କାହାଣୀର ସେହି ରୋମାଞ୍ଚକର ମୁହୂର୍ତ୍ତ ଆସୁଛି, ଯେତେବେଳେ ହିରଣ୍ୟକଶିପୁ ନିଜ କ୍ରୋଧରେ ସ୍ୱୟଂ ଈଶ୍ୱରଙ୍କ ଅସ୍ତିତ୍ୱକୁ ହିଁ ଚ୍ୟାଲେଞ୍ଜ କରି ବସିଲା। ପ୍ରହ୍ଲାଦଙ୍କର ଅଟଳ ଭକ୍ତି ଦେଖି ହିରଣ୍ୟକଶିପୁ ରାଗରେ ଜଳୁଥିଲା। ସେ ପଚାରିଲା, କାହିଁ ତ ଭଗବାନ? ପ୍ରହ୍ଲାଦ ଶାନ୍ତ ଭାବରେ କହିଲେ, ସେ ସବୁଠି ଅଛନ୍ତି। ଏହା ଶୁଣି ହିରଣ୍ୟକଶିପୁ ପାଖରେ ଥିବା ଗୋଟିଏ ପଥର ଖମ୍ବକୁ ଦେଖାଇ ଚିତ୍କାର କଲା, ଯଦି ସେ ସବୁଠି ଅଛି, ତେବେ କ'ଣ ଏହି ଖମ୍ବ ଭିତରେ ବି ଅଛି? ବସ୍, ଏହି ଗୋଟିଏ ପ୍ରଶ୍ନ ହିଁ ତାର ବିନାଶର କାରଣ ହେଲା। ଅହଙ୍କାରରେ ଅନ୍ଧ ହୋଇ ହିରଣ୍ୟକଶିପୁ ନିଜର ଗଦା ଉଠାଇଲା, ଆଉ ସେହି ଖମ୍ବ ଉପରେ କଲା ପ୍ରଚଣ୍ଡ ଆଘାତ। ଆଉ ଠିକ୍ ସେହି ମୁହୂର୍ତ୍ତରେ ଏକ ଭୟଙ୍କର ଗର୍ଜନ ସହିତ ସେହି ଖମ୍ବଟି 2 ଫାଳ ହୋଇଗଲା। ପ୍ରହ୍ଲାଦଙ୍କ ବିଶ୍ୱାସକୁ ସତ୍ୟ ପ୍ରମାଣିତ କରି ସେହି ଭଙ୍ଗାସ୍ତମ୍ଭ ଭିତରୁ ବାହାରିଲେ ଭଗବାନ ନରସିଂହ, ବିଷ୍ଣୁଙ୍କର ସେହି ଅକଳ୍ପନୀୟ, ଭୟଙ୍କର ଏବଂ ଶକ୍ତିଶାଳୀ ସିଂହ ମାନବ ରୂପ। ଆଉ ଏଇଠୁ ଆରମ୍ଭ ହେଲା ହିରଣ୍ୟକଶ୍ୟପୁର ବରଦାନକୁ ଅକାମୀ କରିବାର ପ୍ରକ୍ରିୟା। ପ୍ରଥମ ସର୍ତ୍ତ, ସେ ନା ଥିଲେ ମଣିଷ, ନା ଥିଲେ ପଶୁ। ତାପରେ ସେ ହିରଣ୍ୟକଶିପୁକୁ ରାଜପ୍ରାସାଦର ଦ୍ୱାରବନ୍ଧକୁ ଟାଣିନେଲେ, ଯେଉଁ ଜାଗାଟା ନା ଘର ଭିତରେ ଥିଲା ନା ବାହାରେ। ସମୟ ଥିଲା ସନ୍ଧ୍ୟା, ଯାହା ନା ଦିନ ଥିଲା ନା ରାତି। ଆଉ ଶେଷରେ ରାକ୍ଷସକୁ ନିଜ ଜଙ୍ଘ ଉପରେ ଶୁଆଇ କୌଣସି ଅସ୍ତ୍ରଶସ୍ତ୍ର ବିନା କେବଳ ନିଜର ଶକ୍ତିଶାଳୀ ନଖରେ ତାର ବକ୍ଷ ବିଦୀର୍ଣ୍ଣ କଲେ। ଏହିପରି ଭାବରେ ବ୍ରହ୍ମାଙ୍କ ବରଦାନର ସମ୍ମାନ ରଖି ଭଗବାନ ନରସିଂହ ଦୁଷ୍ଟତାର ଅନ୍ତ କଲେ। ତ ଏ ତ ଗଲା ପୌରାଣିକ କାହାଣୀ। କିନ୍ତୁ ଆଜିର ଦିନରେ ଭକ୍ତମାନେ ଏହି ଦିବସକୁ କେମିତି ପାଳନ କରନ୍ତି? ଚଲନ୍ତୁ ଏହା ଉପରେ ନଜର ପକାଇବା। ପ୍ରତିବର୍ଷ ବୈଶାଖ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଯେମିତିକି 2026 ମସିହାରେ ଏହା ଏପ୍ରିଲ 30 ତାରିଖରେ ପଡ଼ୁଛି। ଆଉ ହଁ, ପୂଜାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମୟ ହେଉଛି ସନ୍ଧ୍ୟା ସମୟ, କାରଣ ଠିକ୍ ସେହି ସମୟରେ ହିଁ ଭଗବାନ ଆବିର୍ଭୂତ ହୋଇଥିଲେ। ଏହି ବ୍ରତ ପାଳନର ମୁଖ୍ୟତଃ 3ଟି ପର୍ଯ୍ୟାୟ ରହିଛି। ପ୍ରଥମେ ଦିନବେଳେ ବ୍ରତ ପାଇଁ ସଂକଳ୍ପ ନିଆଯାଏ, ତାପରେ ଠିକ୍ ସନ୍ଧ୍ୟା ସମୟରେ ପୂଜା କରାଯାଏ, ଆଉ ପରଦିନ ସକାଳେ ସୂର୍ଯ୍ୟୋଦୟ ପରେ ପାରଣା ବା ବ୍ରତ ଭଙ୍ଗ କରାଯାଏ। ଉପବାସର ନିୟମ ବି ବହୁତ ସ୍ପଷ୍ଟ।
ଏହା ଗୋଟିଏ ସୂର୍ଯ୍ୟୋଦୟରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ପାଳନ କରାଯାଏ ଆଉ ଏଥିରେ କୌଣସି ପ୍ରକାରର ଶସ୍ୟଜାତୀୟ ଖାଦ୍ୟ ଖାଇବା ମନା। ଆଉ ସବୁଠୁ ବିଶେଷ କଥା ହେଉଛି ଭୋଗ। ଭଗବାନଙ୍କର ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ପାନକମ୍ ନାମକ ଏକ ଖାସ୍ ଶୀତଳ ପାନୀୟ ଅର୍ପଣ କରାଯାଏ। ଏହା ଗୁଡ଼, ଅଦା, ଗୋଲମରିଚ ଓ ଲେମ୍ବୁ ରସରେ ତିଆରି ହୋଇଥାଏ, ଯାହା ଭକ୍ତିର ଏକ ମଧୁର ପ୍ରତୀକ। କିନ୍ତୁ ଭଗବାନ ନରସିଂହଙ୍କ ମହତ୍ତ୍ୱ କ'ଣ? କେବଳ ଏହି କାହାଣୀ ଭିତରେ ସୀମିତ? ଆଦୌ ନୁହେଁ। ତାଙ୍କୁ ପୂଜା କରିବାର ଏକ ଆହୁରି ଗଭୀର କାରଣ ମଧ୍ୟ ରହିଛି। ହେଲେ ଗୋଟେ ପ୍ରଶ୍ନ ମନକୁ ଆସେ, ତାଙ୍କର ଏହି ଭୟଙ୍କର ରୂପକୁ ଆଜି ବି ଲୋକମାନେ ଏତେ ଶ୍ରଦ୍ଧାରେ କାହିଁକି ସ୍ମରଣ କରନ୍ତି? ଆଉ ଏହାର ଉତ୍ତର ଆମକୁ ମିଳେ ଜ୍ୟୋତିଷ ଶାସ୍ତ୍ରରେ। ଭବିଷ୍ୟୋତ୍ତର ପୁରାଣରେ ସ୍ପଷ୍ଟ ଭାବେ ଲେଖାହୋଇଛି ଯେ ଭଗବାନ ନରସିଂହ ଅଶୁଭ ଗ୍ରହମାନଙ୍କର କୁପ୍ରଭାବରୁ ଭକ୍ତକୁ ରକ୍ଷା କରନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ଶନିଦେବଙ୍କୁ ସମସ୍ତେ ଏତେ ଡରନ୍ତି, ସେ ନିଜେ ଭଗବାନ ନରସିଂହଙ୍କର ଜଣେ ପରମ ଭକ୍ତ ଅଟନ୍ତି। ଏଥିପାଇଁ ବିଶ୍ୱାସ କରାଯାଏ ଯେ ନରସିଂହଙ୍କୁ ପୂଜା କଲେ, ବିଶେଷ କରି ଶନିବାର ଦିନ, ଜ୍ୟୋତିଷ ସମ୍ବନ୍ଧୀୟ ସବୁ କଷ୍ଟ ଦୂର ହୋଇଯାଏ। ତେଣୁ ଶେଷରେ ଦେଖିବାକୁ ଗଲେ ନରସିଂହଙ୍କ କାହାଣୀ କେବଳ ଏକ ପୁରାଣ ନୁହେଁ, ଏହା ହେଉଛି ଅହଙ୍କାର ଉପରେ ବିଶ୍ୱାସର, ଅନ୍ଧକାର ଉପରେ ଆଲୋକର ଚରମ ବିଜୟର ପ୍ରତୀକ। ଏହା ସାଂସାରିକ, ଆସୁରିକ, ଏପରିକି ଗ୍ରହ ନକ୍ଷତ୍ର ଜନିତ ସବୁ ବିପଦରୁ ସୁରକ୍ଷାର ଏକ ଦିବ୍ୟ ପ୍ରତିଶ୍ରୁତି। ତେବେ ଶେଷରେ ଗୋଟିଏ କଥା ଚିନ୍ତା କରିବାର ଅଛି, ଆମ ସମସ୍ତଙ୍କ ଜୀବନରେ ଏମିତି କିଛି ଅଭେଦ୍ୟ ଲାଗୁଥିବା ବାଧାବିଘ୍ନ ଥାଏ। ତେବେ ପ୍ରହ୍ଲାଦଙ୍କ ଭଳି ଅଟଳ ବିଶ୍ୱାସ ରଖିଲେ କ'ଣ ସେସବୁକୁ ପାର କରି ହେବ ନାହିଁ? ଏ ବିଷୟରେ ନିଶ୍ଚୟ ଭାବିବା ଦରକାର।